ରକା ରକା ରହିଯାଇଛି ଯାଇଛିନି ଡାକ୍ତର ପାଖକୁ ଔଷଧ କିଛି ଦେଲାନି କହିଲା ନେଇଯାଏ କୁକୁର ବେଲ୍ଟଟା ବାନ୍ଧି ଦେବୁ ଆଉ ତୋର ଭଲ ହେଇଯିବ ତୋ ଭାଗ୍ୟ ମୁଁ ଆଉ କ'ଣ କରିବି ଶଙ୍କରା କଥା କହୁଛ ତ ଏ ହଁ ପୁଅ ଗୋଟେ ଜନ୍ମ କରିନଥିଲି ନା ଉଳାଙ୍ଗାର ଶ୍ୱଶୁର ଘର ଯାଇକି 12 ମାସିଆ ରହିଛି ଘର ଜୁଆ ଜୀବନରେ ଯାହା ଉପରେ ରାଗ ଥବ ତାକୁ 3ଟା ଜିନିଷ କରିବାକୁ କହିବ ଗୋଟେ ହେଉଛି ଘର ଗୋଟେ ହେଉଛି ବାହାଘର ଆଉ ଗୋଟେ ହେଉଛି ଗାଡ଼ି ଯଦି ତିଆରି କରିବ ଘର ଯାହା ରଖିଥିବ ଧନ ତାହା ହେଇଯିବ ଶୂନ ଆଉ ରହିଲା ବାହାଘର ପରେ ଯାହା ଅବସ୍ଥା ମୋର ହଉଥିବ ତମେ ବୁଝିପାରୁଥିବ ଆରେ କ'ଣ କରୁଛ କୁକୁର ବିସ୍କୁଟ ଆଣିଲ ନା ନାହିଁ ହଁ ଯାଉଛି ଶଳା କୁକୁର ପାଇଁ ବିସ୍କୁଟ ଗାଈ ପାଇଁ ଘାସ ଆଉ ମାଇକିନାର କେଶ ସଜାଡ଼ି ଶଳା ମୁଁ ହେଇଗଲିଣି ସର୍ବନାଶ କେ କହନ୍ତି ବାହାଘର ପରେ କାଳେ ସୁଖ ଇଏ କାଳେ ମୋର ସୁଖ ଶଳା ମାଇକିନା ମୋର ରାତିରେ ଶୋଇଲା ବେଳେ ଏସିଆନ ପେଣ୍ଟ କାନ୍ଥକୁ ଅନେଇକି ଶୋଉଛି ମୁଁ ଦେଖିଲା ବେଳକୁ ଶୋଇଲା ବେଳକୁ ଖଟରେ ମୁହଁ ମାଡ଼ିକି ଶୋଉଛି ଆରେ କାହା ସହ ଗପୁଛ କୁକୁର ବିସ୍କୁଟ ଆଣିଲ ସେ ବାହା କୁକୁର ମରିଯାଉ କ'ଣ କହିଲ କିଛି ନାହିଁ ଧନ ଯାଉଛି ଆମେ ଯୋଉ ବାହା ହେଇଛେ କ'ଣ ସାରା ଜୀବନ ଏମିତି ସାଥୀ ହେଇ ରହିବା ସାରା ଜୀବନ କ'ଣ ଆମେ 7 ଜନ୍ମ ଯାଏଁ ସାଥୀ ହେଇ ରହିବା ଭାବୁଥିଲି ମରିବି ଆଉ ବାଳ ମରିକି ଲାଭ କ'ଣ ହେ ତମ ଶ୍ୱଶୁର ଆସିଲେଣି ଓହୋ ଯୌଥ ଶ୍ୱଶୁର କହିଲେ କ'ଣ ନା ପୁଅ ମୋର ଷ୍ଟିଲ୍ କମ୍ପାନୀରେ ଜବ୍ କରୁଛୁ ଦେଖିଲା ବେଳକୁ ଅଲ୍ଡିଂ ଦୋକାନରେ ଆସିଷ୍ଟାଣ୍ଟ ଅଛି ଆଉ ତମ ବାପା ମା କହିଲେ ଝିଅ ମୋର ପୁରା ସରସ୍ୱତୀ ନା କଞ୍ଚା ଡାହାଣୀ କାହିଁକି ଏମିତି କାଉ ରାବିଲା ଭଳିଆ ରା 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 ହଉଛ ସବୁବେଳେ ଗୋଟେ ରା ରା ମାନେ ଘର ସଂସାର କରିବେ ତମ ବିରାଡ଼ି ବଛାଡ଼ି କିଏ ଯେମିତି ବାଡ଼ି ଖେଞ୍ଚି ଦେଇ ବାପା ଏ ଝିଅ ପାଖରେ ମୁଁ ଆଉ ରହିପାରିବିନି ଘର ଛାଡ଼ିକି ଆସି ମୋର ବହୁତ ବଡ଼ ଭୁଲ ହେଇଯାଇଛି ଛାଡ଼ କାଇଁ ଗୁଡ଼ ବାଉଣୀରେ ଗୁଡ଼ ଶୁଖିଗଲା ବାପା ସବୁ ମୁଁ ବୁଝି ଆରେ ମୁଁ ତତେ ବାର କହିଛି যা বাপা মা যেটি ঠিক করে দেবে সিয়া হব উপযুক্ত তোর স্ত্রী হ্যাঁ বাপা মোর ভুল হয়েছে আরে আরে ছাড় হ্যাঁ বাপা মতে বাহা করে দিও এই ঝিওকু বাহা হেবি নলে বিষ খাইদেমি ঘাসমারা খাইদেমি গেবাসিন খাইদেমি মো কথা কোন শুনতিলু সেটা মু বুঝি পারলা আরে না তুই এইঠে পড়িছা সেমতি তো স্ত্রী পাখুর মাড় খাউতা বাবা এ ছাড় হাত বাবা আরে ছাড় হাত देखिले तो गोटे भूल मनुष्य को कौठू पहुंची आजिकल समाज रे पुओ झील मैंने बापा माँ मान कथा न मानी किंतु हंतसंत होती आपण मैंने समाज रे देखि पार्थुबे समाज रो पुओ झील मैंने भल भाव मन रखिब गोटे कथा केबे बुढ़ा बयस बापा माँ को एमती हंतसंत करके छाड़ी चली जाऊनी अरे बापा माँ तुम पर देवता आउ तुम से देवता तुल्य बापा माँ को ए बुढ़ा बयस छाड़ी ससुर घरे जाई घर दुआ रुहनी बापा माँ को कथा मानतु बापा माँ को आशीर्वाद आपण मान मथारे सबु बेले रही जय जगन्नाथ।